ଜୟ ମହାପୁରୁଷ ବିଦ୍ରୋହ, ଜୟ ମହାପୁରୁଷ ବିଦ୍ରୋହ, ଜୟ ମହାପୁରୁଷ ବିଦ୍ରୋହ ପ୍ରଭୁ। ପୁରାଣ ପ୍ରସିଦ୍ଧ ଏଇ ଓଳକଣା ପବିତ୍ର ପୀଠ ସ୍ଥାନରେ ଭକ୍ତ ପ୍ରଭୁ ବିଦୁର ମହାରାଜି ବିଜେ କରିଛନ୍ତି। ଏହା ଦ୍ୱାପର ଯୁଗରୁ ଏଠି ସମାଧି ନେଇଛନ୍ତି ଭକ୍ତ ପ୍ରଭୁ ବିଦ୍ରୋହ, ଯାହାଙ୍କ ପାଇଁ ଓଳକଣା ମେଳନ ପ୍ରସିଦ୍ଧ। ଆଉ ଆପଣ ପଡ଼ିଆ ଭିତରେ ଦେଖିଥିବେ, ପଡ଼ିଆଟି ଅନେକ ଜାଗାରେ ପଡ଼ିଆ ଦେଖିଥିବେ, କିନ୍ତୁ ଏ ପଡ଼ିଆ ସବୁଠାରୁ ଉର୍ଦ୍ଧ୍ୱର ଏବଂ ଶ୍ରେଷ୍ଠରେ। ପଡ଼ିଆର ଲକ୍ଷଣ ଆପଣ ଦେଖିବେ, ତିନି କୋଣ ଭଳି ଆପଣଙ୍କୁ ଦେଖାଯିବ ଏବଂ ତିନି ପାର୍ଶ୍ୱରେ ତିନୋଟି ଅନୁସ୍ତମ୍ଭ ରହିଛି, ଯେଉଁ ସ୍ତମ୍ଭ କି ଡାହାଣ ପାର୍ଶ୍ୱରେ ହରଙ୍କର ବାହନ ବୃଷଭ ବସିଛନ୍ତି ଏବଂ ବାମ ପାର୍ଶ୍ୱରେ ହରିଙ୍କର ବାହନ ଗରୁଡ଼ରେ ବସିଛନ୍ତି। ଏବଂ ବିମାନମାନେ ଯେଉଁମାନେ ଆସନ୍ତି ସମସ୍ତେ ଏଇ ଗରୁଡ଼ ଭିତରେ ହିଁ ପ୍ରବେଶ କରି ପଡ଼ିଆ ଭିତରକୁ ପ୍ରବେଶ କରନ୍ତି। ଏହା ଏକ କିମ୍ବଦନ୍ତୀ। ଆଉ ଓଳକଣା ମେଳଣରେ ଭକ୍ତ ପ୍ରଭୁ ମହାପୁରୁଷ ବିଦୁର, ଯିଏକି ହସ୍ତିନାପୁରର ମନ୍ତ୍ରୀ ଥିଲେ, ସେ କୁରୁପାଣ୍ଡବ ଯୁଦ୍ଧ ଯେତେବେଳେ ସମାରୋହ ଆରମ୍ଭ ହେଲା, ସେ ଯୁଦ୍ଧର ସମାରୋହକୁ ତୁଚ୍ଛମଣି ହସ୍ତିନାପୁରର ରାଜସମ୍ପଦକୁ ତୁଚ୍ଛମଣି ଘୋର ଅନ୍ୟରେ ଆସି ତପସ୍ୟା ମଗ୍ନ ରହିଲେ। ତପସ୍ୟା କରି କରି ଶେଷରେ ସେଇ ଓଙ୍କାର କ୍ଷେତ୍ର ଓଳକଣା ଭୂମିରେ ଆସି ନିଜକୁ ସମାଧି ଲୋପନ କଲେ, ଯେଉଁ ଭକ୍ତ ବିଦ୍ରୋହ ସ୍ଥାନରେ ଆପଣମାନେ ଆଜି ଆସି ପହଞ୍ଚିଛନ୍ତି ଏବଂ ଆମେ ବସିଛୁ। ଏ ହେଉଛି ପ୍ରଭୁ ଭକ୍ତ ମହାରାଜ ବିଦୁରଙ୍କ ମନ୍ଦିର, ଯାହାଙ୍କ ପାଇଁ ଓଳକଣା ମେଳଣ ପ୍ରସିଦ୍ଧ। ହଠାତ୍ ପ୍ରଭୁ ଯେତେବେଳେ ଶ୍ରୀକୃଷ୍ଣ କୁରୁପାଣ୍ଡବଙ୍କର ଯୁଦ୍ଧ ଯେତେବେଳେ ମହାଭାରତ ଯୁଦ୍ଧକୁ ରୋକିବା ପାଇଁ ଯାଇଥିଲେ ଦୂତ ସାଜି ହସ୍ତିନାକୁ, ଏବଂ ହସ୍ତିନାରେ ଯେତେବେଳେ ତାଙ୍କୁ ଅପମାନିତ କରାଗଲା, ଦୁର୍ଯ୍ୟୋଧନ ତାଙ୍କୁ ଅପମାନିତ କରାଗଲା ଏବଂ ସମ୍ମାନ ପ୍ରଭୁ ପାଇଲେନି, ପ୍ରଭୁ ରାଗରେ ନିଜକୁ ଫେରି ଆସିଲା ବେଳେ ବାଟରେ କହିଲେ, ମୋ ଭକ୍ତ ବିଦ୍ରୋହଙ୍କ ଜାଗାକୁ ମୁଁ ଯାଉଛି, ସେଇଠି ତାକୁ ଭେଟ କରି ମୁଁ ଯିବି। ଏବଂ ପ୍ରଭୁଙ୍କର ମହିମା ବଡ଼ ଅଲୌକିକ କଥା। ପ୍ରଭୁଙ୍କର ଯେତେବେଳେ ପ୍ରଭୁ ଯେତେବେଳେ ନିଜର ଦେହ ଛାଡ଼ିଲେ, ସେତେବେଳେ ସେ ସମସ୍ତ ଭକ୍ତ ଏବଂ ତାଙ୍କର ସଂସ୍ଥାରେ ଯେଉଁମାନେ ଆସିଥିଲେ ସମସ୍ତଙ୍କୁ ଦର୍ଶନ କରିଥିଲେ ଏବଂ ସେ ବିଦ୍ରୋହଙ୍କ ପାଖକୁ ଆସିଥିଲେ ଏବଂ ବିଦ୍ରୋହଙ୍କୁ କହିଲେ, ଆଉ ମୋତେ ତ ତୃଷ୍ଣା ପ୍ରବଳ ଲାଗୁଛି, ଭୋକ ଲାଗୁଛି, ଆଉ ତୁ କ'ଣ ମୋତେ ଟିକିଏ ଖାଇବାକୁ ଦେ। ବିଦ୍ରୋହ ସେଠୁ ଦେଖିଲେ ବାରିରୁ ଶାଗ ଖୁଣ୍ଟି ଆଣି ଭାଜି ଦେଇଥିଲେ ଏବଂ ସେ ଶାଗ ଭଜା ଖାଇ ପ୍ରଭୁ ସ୍ତୁତି ଲାଭ କରିଥିଲେ, ସନ୍ତୁଷ୍ଟ ଆତ୍ମତୃପ୍ତି ଯେଉଁ ଲାଭ କରିଥିଲେ ଏବଂ କହିଥିଲେ, ଆରେ ତୁ ମୋତେ କିବର ମାଗୁଛୁ, ମାଗ ନା ପ୍ରଭୁ, ମୁଁ ଆପଣଙ୍କୁ କ'ଣ ବର ମାଗିବି, ମୋର ବର ମାଗିବାର କିଛି ନାହିଁ, କିନ୍ତୁ ଏଇ ବର ଏତିକି ମାଗୁଣି କରୁଛି, ଫଗୁ ଚତୁର୍ଦ୍ଦଶୀ ବାମ ମୁହୂର୍ତ୍ତରେ ମୋତେ ଆପଣ ହରି ଆଉ ହର ରୂପରେ ଦର୍ଶନ ଦେବେ, ଏଇ ଓଳକଣା ଶ୍ରୀକ୍ଷେତ୍ର ପାଲଟିବ ସେଦିନ, ଏଇ ସେଇ ଶ୍ରୀକ୍ଷେତ୍ର ଜାଗାରେ ଆପଣ ମୋତେ ହରି ଆଉ ହର ରୂପରେ ଦର୍ଶନ ଦେବେ। ଏତିକି ସେଇ ପରମ୍ପରା କିମ୍ବଦନ୍ତୀକୁ ଫଲୋ ହୋଇ ସେବେଠାରୁ ଏ ଓଳକଣା ମେଳଣ ରହସ୍ୟ ଚାଲି ରହିଛି ଏବଂ ଏହା ହିଁ ଏହାର କିମ୍ବଦନ୍ତୀ। ଆଉ ଦେଖନ୍ତୁ, ଏ ଯେଉଁ ବିଦୁର ମହାରାଜ ଅଛନ୍ତି ପଡ଼ିଆ ଭିତରେ, ଆମେ ଦ୍ୱାପର ଗୋଟେ ଆଧ୍ୟାତ୍ମିକ ଲାଇନ୍କୁ ଯିବା, ପଡ଼ିଆ ଭିତରେ ଏତେ ଦେବାଦେବୀ ରହିଛନ୍ତି, ପ୍ରଭୁ କାହିଁ ସେ ପଡ଼ିଆ ଭିତରେ ନ ରହିକି ଏ ଜାଗା ଉପରେ କାହିଁ ରହିଛନ୍ତି, ଏହାର ବି କିମ୍ବଦନ୍ତୀ ଉପରକୁ ଆପଣ ଗଲେ ଅନୁସରଣ କରିବେ। ଏଠି ଆପଣ ଏମିତି କୌଣସି ଜାତି ଏ ଜାଗା ଉପରେ ପାଇବେନି ବୋଲି ମାନେ ନାହିଁ, ଛତିଶ ପାଟକ ଯେଉଁ ଜାତି ରହନ୍ତି ଏ ଜାଗା ଉପରେ ସବୁ ଜାତିର ପରିପୂର୍ଣ୍ଣ ଅଛନ୍ତି ଏବଂ ପ୍ରଭୁ ଯେହେତୁ ନିଜେ କ୍ଷତ୍ରିୟ କୁରଳ ଥିଲେ ଏବଂ ଏ ଅରୟ ଖଣ୍ଡରେ ସେ ବାସ କରିଛନ୍ତି, ଅରେଇ ମାନେ ଅଳ୍ପ କିଛି ଖଣ୍ଡାୟତ ଏଇଠି ଆମେ ବାସ କରୁଥିବାରୁ ପ୍ରଭୁ ଏଇ ଜାଗା ଉପରେ ହିଁ ବାସ କରିଛନ୍ତି। କିନ୍ତୁ ପୂର୍ବଜନ୍ମର କିମ୍ବଦନ୍ତୀ ତ କିଛି ଥାଇପାରେ, ଯେହେତୁ ଆମେ ଏ ଜାଗାରେ ସବୁ ଜନ୍ମଗ୍ରହଣ କରୁଛୁ, ତାହାର ସମୟ ଆସିଲେ ତାର ନିଶ୍ଚୟ ସେ ସବୁ ସମ୍ମୁଖୀନ ହେଇ ଆସିବ। ଏବଂ ଦେଖିପାରିବେ ଆପଣ, ଏ ଦକ୍ଷିଣ ପାର୍ଶ୍ୱରେ ଗୋଟେ କବାଟ ରହିଛି, ବିଦ୍ରୋହ ମହାପୁରୁଷଙ୍କର ଦକ୍ଷିଣ ପାର୍ଶ୍ୱରେ ଗୋଟେ କବାଟ ରହିଛି, ସେ କବାଟ କେବେ ବି ଖୋଲାଯାଏ ନାହିଁ, କେବଳ ଓଳକଣା ମେଳଣ ଦିନ ହିଁ ବ୍ୟକ୍ତିଗତ ସେ ଗୋଟେ ଦିନ ପାଇଁ ହିଁ ସେ କବାଟ ଖୋଲାଯାଏ। ଏଥିପାଇଁ ସେ କବାଟ ଦକ୍ଷିଣ ପାର୍ଶ୍ୱରେ ଯେଉଁ କବାଟ ଅଛି ଖୋଲାଯାଇ ରହୁଛି, ଯେତେବେଳେ ହରି ଆଉ ହର ସେତେବେଳେ ପଡ଼ିଆ ଭିତରକୁ ପ୍ରବେଶ କରିବେ, ଭକ୍ତ ତ ଏ ତ ଭକ୍ତ ବାପୁଳ ନା, ଏଇଠୁ ପ୍ରଭୁଙ୍କୁ ପାଶୁରୀ ଆଣିବା ପାଇଁ ଏଇଠୁ ପ୍ରଥମ ତାଙ୍କୁ ସ୍ୱାଗତ କରନ୍ତି, ଆଳତୀ ଦେଇକି ବନ୍ଦାପନା କରନ୍ତି ଭକ୍ତ ବିଦୁର ନିଜେ, ଏବଂ ସେଇ ଗୋଟେ ଦିନ ପାଇଁ ଏ କବାଟ ଦକ୍ଷିଣ ଦ୍ୱାରା ହିଁ ଖୋଲାଯାଏ, ନହେଲେ ଆଉ ବର୍ଷ ଯାର ସବୁଦିନ ଏଇ କବାଟ ବନ୍ଦ ରୁହେ। ଏହା ଏକ କିମ୍ବଦନ୍ତୀ। ଏବଂ ଖୁବ୍ ଶୀଘ୍ର ବି ଏଇ ଜାଗା ଉପରେ ଓଳକଣା କ୍ଷେତ୍ର ଉପରେ କଳିର ଶେଷ ଯେଉଁ ଭାର ଆସି ପହଞ୍ଚିଲାଣି, ତାହା ବି ଶେଷ ହେବାକୁ ଯିବ। ବିଶ୍ୱର ସାରା ଯଜ୍ଞ ଆପଣ ଦେଖିଥିବେ, ଏ ତ୍ରିକୋଣମିତିରେ ତ୍ରିକୋଣବେଦି ଯଜ୍ଞ ହେବ, ଆଉ ଯେଉଁ ଯଜ୍ଞରେ କି ଆହୁତି ଦେବେ ପ୍ରଭୁ ବଳଦେବଜୀଙ୍କର ମାଟି, ଯେହେତୁ ଇଏ କେନ୍ଦ୍ରାପଡ଼ାରେ ଯାଉଛି ଏବଂ ପ୍ରଭୁ ବଳଦେବଜୀ ରାଜା ହେଉଛନ୍ତି, ଆପଣ ମାଳିକାକୁ ଫଲୋ କରନ୍ତୁ, ମାଳିକାରେ ବି ବଳଦେବଜୀ ରାଜା ହେବେ, କାହ୍ନୁ ହେବେ ପରିଚାଳନ, ପ୍ରଭୁ ନିଜେ ଆହୁତି କରିବେ, ଆଉ ଷାଠିଏ ମହଣ ଘିଅ ଏହି ଜାଗାରୁ ପୋତା ହୋଇ ରହିଛି, ଆପଣ ଫଲୋ କରନ୍ତୁ। ଅଚ୍ୟୁତାନନ୍ଦ ଆଜିକୁ ସାତଶହ ବର୍ଷ ପୂର୍ବରୁ, ଛଅଶହ ବର୍ଷ ପୂର୍ବରୁ ଯେବେ ଓଳକଣାକୁ ଆସିଥିଲେ, ସେ ବଟବୃକ୍ଷ ମୂଳେ ସେ ବସିଥିଲେ,
ଓଙ୍କାର ସାଧିକି ଯଜ୍ଞ ଯେତେବେଳେ ଆୟୋଜନ କରିଥିଲେ ପଞ୍ଚସଖା ସମସ୍ତେ ବି ଯଜ୍ଞ ଆୟୋଜନ ଯେତେବେଳେ କରିଛନ୍ତି ସେ ଯଜ୍ଞ ଅସମ୍ପୂର୍ଣ୍ଣ ରହିଲା, ସମ୍ପୂର୍ଣ୍ଣ କରାଗଲା ନାହିଁ। ସେତେବେଳେ ଯେହେତୁ ରାଜରାଜୁତିର ଶାସନ ଚାଲିଥିଲା, ରାଜାଙ୍କୁ ବିନା ପରମିଶନରେ ରାଜାଙ୍କର ଆଜ୍ଞା ନ ଆଣିଥିବାରୁ ରାଜା ସେ କୌଣସି କାଳକର୍ମରେ ବାଘା ବିଘ୍ନ ଘଟି ସେ ଯଜ୍ଞକୁ ବନ୍ଦ କରାଯାଇଥିଲା। ସେତେବେଳର ଯେଉଁ ଷାଠିଏ ମହଣ ଘିଅ ଏବେ ବି ଲୁକାୟିତ ଅବସ୍ଥାରେ ସେ ପଡ଼ିଆ ଭିତରେ ଅଛି, ଏବଂ ସେ ଅଟୋମେଟିକାଲି ହିଁ ସେଇଦିନ ହିଁ ସେ ଜାଗା ସ୍ଥିର ହୋଇକି ଅଟୋମେଟିକ ସେ ଘିଅ ସବୁ ବାହାରିବ ଏବଂ ପୂର୍ଣ୍ଣାହୁତି ପ୍ରଭୁ ନିଜେ ଦେବେ। ଏହା ବି ଯାହା ଆମେ ମାଳିକାରୁ ଶୁଣା ପାଉଛୁ ଏବଂ ମାଳିକାରେ ବି ଯାହା ଲେଖା ଅଛି, ଏ ଜାଗାର ଗାରିମା ଯେତେ ଆମେ କହିବା ସେତେ ଆମେ ତ କହିବାକୁ କିଛି ନୁହେଁ, ଯାହା ପ୍ରଭୁଙ୍କର ନିର୍ଦ୍ଦେଶ ହେଉଛି ଆମେ ତା ଭିତରୁ ଯେତିକି ଜାଣୁଛୁ ସେତିକି ହିଁ ଆପଣଙ୍କୁ କହୁଛୁ। ଆଉ ଏତିକି କହିକି ବାଣୀକୁ ବିଶ୍ରାମ ଦେଉଛି ପ୍ରଭୁ।